ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ଦର୍ଶକ ବନ୍ଧୁ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସବୁବେଳେ ହସୁଥିବେ, ସବୁବେଳେ ହସ ବାଣ୍ଟୁଥିବେ। ପ୍ରଭୁଙ୍କ କରୁଣାରୁ ଆପଣମାନେ ତାଙ୍କ ଛତ୍ରଛାୟାରେ ସବୁବେଳେ ସୁଖରେ ରହିଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି ଆପଣଙ୍କୁ ପୂର୍ଣ୍ଣମୀର ମହାଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ, ମହାଲକ୍ଷ୍ମୀଙ୍କ ଉର୍ଜାକୁ ଘରେ ବଢ଼ାଇବା ପାଇଁ, ମହାଲକ୍ଷ୍ମୀଙ୍କର ଉପସ୍ଥାନ ଘରେ ପଜିଟିଭ୍ କରିବା ପାଇଁକା ଏବଂ ମହାଲକ୍ଷ୍ମୀଙ୍କୁ ସବୁବେଳେ ଶ୍ରଦ୍ଧା ସହ, ସ୍ନେହ ସହ ଆପଣଙ୍କ ଘରେ ବାନ୍ଧି ରଖିବା ପାଇଁ ଅତି ସୁନ୍ଦର ଛୋଟ ଉପାୟ କହିବି। ଆପଣଙ୍କ ଘରୁ ହିଁ ଆପଣ ସେଇ ଉପାୟ କରିପାରିବେ। ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର ଉପାୟ, ଆପଣଙ୍କର ଅତି ସହଜ, ଅତି ସରଳ, ବିନା ପଇସା ଖର୍ଚ୍ଚରେ ଘରେଲୁ ଉପାୟ ମୁଁ ଆପଣଙ୍କୁ କହିବି। ଆପଣ ନିଶ୍ଚିନ୍ତ ଭାବରେ ଉପାୟକୁ ଦେଖନ୍ତୁ, କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ କାମ ଦେବ। ତା ଛଡ଼ା ଏଇଗୁଡ଼ା ସବୁ 100% କାମ କରେ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟ ଡାଉଟ୍ କ୍ଲିଅର୍ କରିକି କଥା କହୁଛି। ଯେଉଁ କୁହାଯାଏ ଆପଣ ଏଇଟା କରନ୍ତୁ, 3 ମିନିଟ୍ରେ ଆପଣଙ୍କ କାମ ହେଇଯିବ, ଆପଣ ସେଇଟା କରନ୍ତୁ, 2 ଦିନରେ ଆପଣଙ୍କ କାମ ହେଇଯିବ, ସେଇଟା ଆକ୍ଚୁଆଲି ସତ କଥା ନୁହେଁ। ସେଇଟା ହେଉଛି ଆପଣଙ୍କ ମନର ବିଶ୍ୱାସ ବଢ଼ାଇବା ପାଇଁ, ଶ୍ରଦ୍ଧା ବଢ଼ାଇବା ପାଇଁ, ଆପଣଙ୍କର ଏନର୍ଜିକୁ ଡେଭଲପ୍ କରାଇବା ପାଇଁକା, 10 ଗୁଣା କରାଇବା ପାଇଁ ଗୋଟେ କଥାର ଟ୍ରିକ୍। କିନ୍ତୁ ସତ କଥା ହେଉଛି ଏଇ ଛୋଟ ଛୋଟ ପୂଜା ପାଠର ଉପାୟ, ଜପ ତପର ଉପାୟ, ଛୋଟ ଛୋଟ ଟୋଟକା ଆମେ ଯେତେବେଳେ କରିଥାଏ। ଦେଖନ୍ତୁ, ମୁଁ ଏଇଲେ କହିବି ଆପଣଙ୍କୁ ମହାଲକ୍ଷ୍ମୀଙ୍କୁ ଶ୍ରଦ୍ଧା ସହ ଆପଣଙ୍କ ଘରେ ବାନ୍ଧି ରଖିବା ପାଇଁ ମୁଁ ଆପଣଙ୍କୁ ଛୋଟ ଉପାୟଟିଏ କହିବି। ଆପଣଙ୍କ ମନରେ ଚିନ୍ତାଧାରା କ'ଣ କ୍ରିଏଟ୍ ହେଉଛି? ଆପଣଙ୍କ ମନରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସୁଛି, ମନରେ ଗୋଟେ ଶୁଦ୍ଧ ଚିନ୍ତା ଆସୁଛି। ମହାଲକ୍ଷ୍ମୀଙ୍କ ନାଁ ନେଲା ମାତ୍ରେ ମନରେ ମହାଲକ୍ଷ୍ମୀଙ୍କ ଛବି ଆସୁଛି, ତାଙ୍କ ରୂପ ଆସୁଛି। ସେ ସ୍ୱର୍ଣ୍ଣ କଳସ ଧରିଛନ୍ତି, ତାଙ୍କ ହାତରୁ ସ୍ୱର୍ଣ୍ଣ ମୁଦ୍ରା ଖସୁଛି, ହାତୀ 2 ଜଣ ଶୁଣ୍ଢରେ ତାଙ୍କ ଉପରେ ପଦ୍ମଫୁଲ ବସଉଛନ୍ତି, ସେଇଟା ବି ସୁନାର ପଦ୍ମ। ଆପଣ ଏଇଭଳି ଦେଖନ୍ତୁ ତ, ସବୁବେଳେ ଭିଜୁଆଲାଇଜେସନ୍ କରନ୍ତୁ। ଖୁବ୍ ଭଲ ଭଲ ହାତୀ ତାଙ୍କ ଶୁଣ୍ଢରେ ମା ମହାଲକ୍ଷ୍ମୀଙ୍କ ଉପରେ ସୁନା କଏନ୍ ବର୍ଷା କରୁଛନ୍ତି, ସେଇ କଏନ୍ ମା ମହାଲକ୍ଷ୍ମୀଙ୍କ ଉପର ଦେଇକି ଆପଣଙ୍କ ଘରେ ଖସୁଛି। ତାଙ୍କ ହାତରୁ ଯେଉଁ ଅଭୟ ବରଦା ହାତ କରିଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ସେଇଥିରୁ ସୁନା କଏନ୍ ଆପଣଙ୍କ ଘରେ ବର୍ଷା ହେଉଛି। ସେ ଗୋଟେ କଳସ କାଖେଇଛନ୍ତି, ସେଇ କଳସରୁ ସୁନା କଏନ୍ ଆପଣଙ୍କ ଉପରେ ବର୍ଷା ହେଉଛି। ଆପଣ ଏଇଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ମୁଁ କହିବିନି କାହା ଭଳି ଯେ ଆଜି ଦେଖୁଛନ୍ତି ଆପଣଙ୍କର କାଲି ହେଇଯିବ, କିନ୍ତୁ ଆକୁ ଯଦି ଆପଣ ଜୀବନର ରୁଟିନ୍ କରିନେବେ, ଅର୍ଥାତ୍ ଯେମିତି ଖାଉଛନ୍ତି, ଯେମିତି ପିନ୍ଧୁଛନ୍ତି, ଯେମିତି ବସୁଛନ୍ତି, ଯେମିତି ଗାଧୋଉଛନ୍ତି, ସେମିତି ଯଦି ରୁଟିନ୍ କରିନେବେ, ପ୍ରତ୍ୟେକ ଡେଲି ଡେଲି ଆପଣ ସକାଳେ ସଞ୍ଜେ ବା ଯେତେବେଳେ ବସିଛନ୍ତି ଏଇ ସିନ୍କୁ ଦେଖିବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି ବର୍ଷେ ଭିତରେ ଆପଣ କରିକି ଦେଖନ୍ତୁ। 6 ମାସ ଡେଇଁକି ଯେତେବେଳେ ଚାଲିବ, କେବେ କେଉଁଟା ମ୍ୟାଜିକ୍ ହୁଏନି। ନିଜ ତପସ୍ୟାର ଫଳ ମିଳେ, ନିଜ କର୍ମର ଫଳ ମିଳେ। ଦେଖିବେ ଯେତେବେଳେ ଦିନ ଆପଣ କିଛି ମାସ କଣ୍ଟିନ୍ୟୁ ଏଇଟାକୁ କରିଚାଲିବେ, ଆପଣଙ୍କ ଲାଇଫ୍ରେ କେମିତି ଚେଞ୍ଜ ହେବ। ମୁଁ କହୁନି ଆପଣ ଅମ୍ବାନୀ ହେଇଯିବେ, କିନ୍ତୁ 3 ଟଙ୍କା ରୋଜଗାର କରୁଛନ୍ତି ନା, 6 ଟଙ୍କାର ଗ୍ୟାରେଣ୍ଟି ମୁଁ ଦେଉଛି, ନିଶ୍ଚୟ ଆସିବ। ଏଇଟା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ। ଏଇଟା ହିଁ ସତ। ମଣିଷ ଯାହା ଚିନ୍ତା କରେ, ମଣିଷ ଯାହା ଦେଖେ, ସେହି ଜିନିଷକୁ ନିଜ ପାଖକୁ ଆକର୍ଷଣ କରେ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନିୟମ। କିନ୍ତୁ ଆଜି ମୁଁ ଆପଣଙ୍କର ମାନେ ମୋର ଉପାୟ ଆଜି ଏଇଟା ନୁହଁ। ଉପାୟ ତ ଆପଣଙ୍କୁ ଘରେଲୁ ଉପାୟ ନୁସ୍ଖା କହିବି, କିନ୍ତୁ ଏଇ ଜିନିଷ ସବୁବେଳେ ଆପଣ ଭାବନ୍ତୁ। ମୁଁ ସବୁବେଳେ ଚେଷ୍ଟା କରେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ କିଛି ନା କିଛି ପଜିଟିଭ୍ ଭାବନ୍ତୁ। ପଜିଟିଭ୍ ଭାବିଲେ ତ ପଜିଟିଭ୍ ହେବ। ସ୍ୱପ୍ନ ଦେଖିବାକୁ ପଇସା ପଡ଼ୁନି, ଚିନ୍ତା କରିବାକୁ ପଇସା ପଡ଼ୁନି, କିନ୍ତୁ ଭଲ ଚିନ୍ତା କରୁଥିବା ଲୋକକୁ ଭଲ ଲୋକ ମିଳନ୍ତି, ଭଲ ପରିବେଶ ମିଳେ, ଭଲ ଜାଗା ମିଳେ, ଭଲ ନିଶ୍ଚିନ୍ତ କିଛି ନା କିଛି ଭଲ ତା ଜୀବନରେ ହେଇ ଚାଲେ। କେହି ଆସନ୍ତି ଯିଏକି ନୂଆ ବାଟ ଦେଖାଇ ଦିଅନ୍ତି, କେହି ଆସନ୍ତି ଯାହାଦ୍ୱାରା ଯେଉଁ ବୁଦ୍ଧି ପାଉନଥିବା ସେଇ ବୁଦ୍ଧି ମିଳିଯାଏ, ଜୀବନରେ ଗ୍ରାଣ୍ଡ ପରିବର୍ତ୍ତନ ହେଇଯାଏ। ଆପଣ ନିଜକୁ ଆମେ ଚାହିଁଲେ କାହାକୁ ବି ପରିବର୍ତ୍ତନ କରିପାରିବାନି। ନିଜେ ଆମେ ପିଲା ଜନ୍ମ କରିଛେ, ସେଇ ପିଲାଙ୍କୁ ବି ଆମେ ଆମ ହିସାବରେ ପରିବର୍ତ୍ତନ କରିପାରିବା ନାହିଁ। ସେମାନେ ତାଙ୍କର ପ୍ରାରବ୍ଧ କର୍ମ, ତାଙ୍କର ଭାବଧାରା, ତାଙ୍କର ଭକ୍ତି, ତାଙ୍କର ମାନେ ପ୍ରାତଃ କର୍ମ, ତାଙ୍କର ଗତ କର୍ମ, ତାଙ୍କର ପୁନର୍ଜନ୍ମ କର୍ମ ସବୁ ନେଇକି ଆସିଛନ୍ତି। ଆପଣ ଯେଉଁ ବାଟରେ ନେବେ, ସିଏ ତାଙ୍କ କର୍ମ ଅନୁସାରେ ବାଟ ଭାଙ୍ଗିକି ଚାଲିଯିବେ। ଯଦି ଆପଣଙ୍କ କର୍ମ ତା କର୍ମ ସମାନ ଥିବ, ଆପଣ ଯେଉଁ କର୍ମରେ ନେବେ ସେ ସେଇ କର୍ମରେ ଯିବ। କିନ୍ତୁ ସବୁ ବିଧି ନିର୍ଦ୍ଦିଷ୍ଟ। ଆମେ ହାତରେ ରହିଛି ଆମର କର୍ମ। କର୍ମ ଦ୍ୱାରା ପଥରଟାକୁ ପତ୍ର ଭଳି ହାଲକାରେ ଆମେ କରେଇ ଦେଇପାରିବା। ଶୁଭ କର୍ମ ଦ୍ୱାରା ଆମ ଉପରକୁ ଆସୁଥିବା ବଡ଼ ବଡ଼ କିଛି ବିପଦ ଟଳିକିରି ହାଲକା ହେଇଯାଏ, ସମ୍ପୂର୍ଣ୍ଣ କେବେ କଟିଯାଏନି। କର୍ମ, ମଣିଷ ଜନ୍ମ ପାଇଛେ ମାନେ ଭୋଗିବାକୁ କର୍ମ ନିଶ୍ଚିନ୍ତ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ମୋ ମନର କଥା ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି ବୁଝିପାରୁଥିବେ। ଲକ୍ଷ୍ମୀ ଦରକାର ମାନେ ଲକ୍ଷ୍ମୀଙ୍କୁ ଚିନ୍ତା କରିବେ, ସେତିକି ତାଙ୍କ ରୂପ ଚିନ୍ତା କଲା ପରେ ଆପଣଙ୍କୁ ବଣ୍ଡେଲ ବଣ୍ଡେଲ ଟଙ୍କା ଆସୁଛି, ଆପଣ ସବୁଠୁ ଟଙ୍କା ପାଉଛନ୍ତି, ଆପଣଙ୍କର ସବୁ ସୁବିଧା ହେଇଯାଉଛି, ଆପଣ ବହୁତ ଭଲରେ ଅଛନ୍ତି। ଟଙ୍କାକୁ ଯେତେବେଳେ I love you ଟଙ୍କା, I welcome you ଟଙ୍କା, ମୁଁ ତୁମକୁ ବହୁତ ଭଲ ପାଏ, ଟଙ୍କା ସବୁବେଳେ ମୋ ପାଖକୁ ଆସ, ତୁମକୁ ମୁଁ ଡାକେ କି ନ ଡାକେ ତୁମେ ସବୁବେଳେ ମୋ ଘରକୁ ଆସ, ତୁମେ ସବୁବେଳେ ମୋ ପାଖେ ପାଖେ ଥାଅ, ଏଇ କଥା ଆପଣ କୁହନ୍ତୁ। ଟଙ୍କାକୁ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଚିନ୍ତା। ଆପଣଙ୍କୁ କିଏ ଟଙ୍କେ 2 ଟଙ୍କା ଦେଲେ ବି ଖୁସି ସହକାରେ, ଯାହା ହଉ ମା ଧନ୍ୟବାଦ ମୋ ପାଖକୁ ଆସିଛ, ଆଜି 2 ଟଙ୍କା ଆସିଛି କାଲି 2000 ଆସିବ। କିନ୍ତୁ 2 ଟଙ୍କାକୁ ଯଦି ଛୋଟ ବୋଲି ଭାବିବେ 2000 ଆସିବା ମଧ୍ୟ କଷ୍ଟ। ହଁ, ଆପଣ ଏଇଟା ଭାବନ୍ତୁ। ତେବେ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ମୋର ନୂଆ ଚ୍ୟାନେଲ ସବୁ ଦେଖିବା ପାଇଁ ଅଳ୍ପ ଭିଡ଼ିଓ ପୋଷ୍ଟ କରିଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡିସ୍କ୍ରିପସନ୍କୁ ଯାଇକି ନୂଆ ଚ୍ୟାନେଲ ଦେଖନ୍ତୁ। ଏହା ଛଡ଼ା ଦର୍ଶକ ବନ୍ଧୁ, ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, କୌଣସି ସମସ୍ୟାର ସମାଧାନ କରାଇବାକୁ ଚାହୁଁଥିଲେ, ଜାତକ ଦେଖାଇବେ କି ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ନେବେ, ନହେଲେ ଜୀବନରେ କିଛି ସମସ୍ୟା ଅଛି କହିକି ଯଦି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ହେଉଛି କିଛି ନୁହେଁ, ଘରୁ ମାତ୍ର 2ଟି ଗୁଜୁରାତି ନିଅନ୍ତୁ। 2ଟି କାହିଁ କହିଛି? 2 ନମ୍ବର ହେଉଛି ଚନ୍ଦ୍ରଙ୍କର ନମ୍ବର। ଚନ୍ଦ୍ର ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ଭାଇ, କାରଣ ସମୁଦ୍ର ମନ୍ଥନ ବେଳେ ମହାଲକ୍ଷ୍ମୀ ଚନ୍ଦ୍ର ଏକା ସାଙ୍ଗରେ ବାହାରିଥିଲେ, ସେହି ଦୃଷ୍ଟିରୁ ସେମାନେ ହେଉଛନ୍ତି ସମୁଦ୍ର କୁମର ଏବଂ ସମୁଦ୍ର କନ୍ୟା ବା ସାଗର କୁମର ସାଗର କନ୍ୟା। 2 ଜଣ ହେଉଛନ୍ତି ଭାଇ ଭଉଣୀ। ଜାଣିଥିବେ ଭଉଣୀ ଭାଇକୁ କେତେ ଭଲ ପାଏ ଏବଂ ଭାଇର ଭଉଣୀ ପ୍ରତି କେତେ ଆଗ୍ରହ ରହିଥାଏ। ତେଣୁ ଗୁଜୁରାତି ମଧ୍ୟ ଶୁକ୍ରଙ୍କର ପ୍ରତୀକ, ଯିଏକି ସ୍ୱୟଂ ମହାଲକ୍ଷ୍ମୀଙ୍କର ମାନେ ଗୋଟେ ଅପରୂପ। ତେବେ ଆପଣ 2ଟି ଗୁଜୁରାତି ନିଅନ୍ତୁ। 2ଟି ଗୁଜୁରାତି ନେଇକି ମା ମହାଲକ୍ଷ୍ମୀଙ୍କୁ ଆସନ୍ତା କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଆପଣ ସକାଳ ବେଳେ ଯେତେବେଳେ ପୂଜା କରୁଛନ୍ତି, ଯଦି ସକାଳ ବେଳେ ଦେଖିନାହାନ୍ତି ତେବେ ଖରାବେଳ ପୂଜାରେ କରନ୍ତୁ, ଯଦି ଖରାବେଳେ ଭିଡ଼ିଓ ଦେଖିନାହାନ୍ତି ସନ୍ଧ୍ୟା ପୂଜାରେ ତ ନିଶ୍ଚିନ୍ତ କରିନିଅନ୍ତୁ। ଆପଣ ପାଣି ଗ୍ଲାସଟେ ବା ଢାଳ ଯେଉଁ ମାଆଙ୍କ ପାଖେ ପାଣି ରଖୁଛନ୍ତି ସେଇଥିରେ 2ଟି ଗୁଜୁରାତି ପକେଇକି ଖୋଲିଦେବେ, ମାନେ ତାର ଯେଉଁ ଛିଲକା, ତାର ଯେଉଁ ଚୋପାକୁ ଆପଣ ଖୋଲିବେ, ଖୋଲିକି ସେଇ ଚୋପା ସହ ମଞ୍ଜି ସହ ଆପଣ ପକେଇଦେବେ ପାଣିରେ ଏବଂ ମାଆଙ୍କୁ କହିବେ, ମା ଆପଣ ମୋ ଘରେ ଏଇ ଶୁଦ୍ଧ ଜଳରେ ବିରାଜମାନ କରିଛନ୍ତି, ଏଇଟା ମହାଲକ୍ଷ୍ମୀଙ୍କର ପ୍ରସାଦ, ନାରାୟଣଙ୍କର ପ୍ରସାଦ, ବହୁତ ସୁନ୍ଦର ଉର୍ଜାବାନ ଜଳ, ଏଇଥିରେ ମା ମହାଲକ୍ଷ୍ମୀ ଅଛନ୍ତି, ଅଧିଷ୍ଠିତ ହେଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହିଛି। ଏହି ଜଳ ଟଙ୍କା ଆକର୍ଷଣ କରୁଛି, ଏହି ଜଳ ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରୁଛି, ଏହି ଜଳ ମୋ ଘରକୁ ଭରପୁର ମାତ୍ରାରେ ଉନ୍ନତି ଆଣୁଛି, ସୁଖ ଆଣୁଛି, ଆୟୁଷ ଆଣୁଛି, ନିରୋଗତା ଆଣୁଛି, ମୋ ଘରକୁ ଟଙ୍କା ପଇସା ଆଣୁଛି, ଏଇଭଳି ଆପଣ କୁହନ୍ତୁ। କହିକି ମାନେ ସେ ଢାଳଟା ହାତରେ ଧରିକି ତାପରେ ମହାଲକ୍ଷ୍ମୀ ନାରାୟଣଙ୍କ ପାଖରେ ତାକୁ ରଖିଦିଅନ୍ତୁ, ତାକୁ ରହିବାକୁ ଦିଅନ୍ତୁ। ଧୂପ ଦେଖାନ୍ତୁ, ଦୀପ ଦେଖାନ୍ତୁ, ଭୋଗ ରାଗ ଯାହା ବି ଆପଣ ସନ୍ଧ୍ୟା ପୂଜାରେ କରୁଛନ୍ତି କି ସକାଳ ପୂଜାରେ, ସକାଳେ ତ ଯଦି କରୁଛନ୍ତି ବହୁତ ଭଲ କଥା, ଆପଣଙ୍କ ପୁରା ଲଙ୍ଗ୍ ଟାଇମ୍ ରହିବ ଠାକୁରଙ୍କ ପାଖରେ। ଯଦି ସନ୍ଧ୍ୟାରେ ଦେଖୁଛନ୍ତି କରିଦିଅନ୍ତୁ, ଯଦି ସକାଳେ କରୁଛନ୍ତି ପାଣି ସେମିତି ଥିବ, ସନ୍ଧ୍ୟା ପୂଜା ପରେ ଘଣ୍ଟାଟେ ପରେ ପୂଜା ଆଳତି ଆପଣଙ୍କ ଦୀପ ଧୂପ ଲିଭିଯିବ ସନ୍ଧ୍ୟା ପୂଜା ପରେ, ତାପରେ ଆପଣ ସେ ପାଣିକୁ ଉଠେଇ ଆଣିବେ, ପାଦୁକ ରୂପରେ ନିଜେ ପାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଘରରେ ଯଦି ଶାଶୁ ଶ୍ୱଶୁର କିଏ ବି ମେମ୍ବର ଅଛନ୍ତି ତାଙ୍କୁ ଦିଅନ୍ତୁ ଏବଂ ସେ ଜଳକୁ ନିଜ ତିଜୋରିରେ ଛିଞ୍ଚନ୍ତୁ, ନିଜ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ତମେ ସବୁବେଳେ ଅଛ, ଅନ୍ନ ଖାଦ୍ୟ ବସ୍ତ୍ର ମୋ ଘରେ ଭରପୁର ଅଛି, ଆପଣ ରୋଷେଇ ଘରେ ଛିଞ୍ଚନ୍ତୁ। ଆପଣଙ୍କର ମାନେ ପ୍ରତ୍ୟେକ ଘରର କାନ୍ଥରେ, କବାଟରେ, ଝରକାରେ ମହାଲକ୍ଷ୍ମୀଙ୍କର ଉପସ୍ଥିତି, ମା ସବୁଠି ବିରାଜମାନ ଅଛନ୍ତି କହିକି ଛିଞ୍ଚି ଦିଅନ୍ତୁ। ପିଲାଙ୍କ ପଢ଼ା ଟେବୁଲରେ ଛିଞ୍ଚନ୍ତୁ, ପିଲାଙ୍କ ଉପରେ ଛିଞ୍ଚନ୍ତୁ, ସେଟା ଆଶୀର୍ବାଦ ଜଳ ମାଆଙ୍କର ପାଦୁକ ରୂପରେ ପାଆନ୍ତୁ। ସେମିତି ଆପଣ କରିବେ। ଯଦି ସକାଳେ ରଖିଥିବେ ସନ୍ଧ୍ୟା ପୂଜା ଧୂପ ଦେଇ ସାରିଲା ପରେ, ଧୂପ ଦୀପ ସରିଗଲା ପରେ ଉଠେଇକି ଆପଣ ଏ ଉପାୟ କରିବେ। ଯଦି ଆପଣ ସନ୍ଧ୍ୟାବେଳେ ଦେଖିକି କରୁଛନ୍ତି ତେବେ ସନ୍ଧ୍ୟାବେଳେ କରିନିଅନ୍ତୁ। ଆପଣ ପୂଜା ଧୂପ ଦୀପ ସବୁ ଜଳିଗଲେ 2 ଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ, ମାନେ ସବୁ ସରିଯିବ, 2 ଘଣ୍ଟା ଛାଡ଼ିଦେବେ ଥୋଇକି ମାଆଙ୍କ ପାଖରେ, ତାପରେ ଉଠେଇ ଆଣିକି ଆପଣ ଏ ଉପାୟ କରନ୍ତୁ। ପୂର୍ଣ୍ଣମୀ ଦିନ ଏହା ବହୁତ ଶୁଭ ଫଳ। ସେମିତି ଆପଣ ମଧ୍ୟ ଆଉ ଗୋଟେ କ'ଣ କରିପାରିବେ, ପୂର୍ଣ୍ଣମୀ ଯେହେତୁ ଅଛି, ଯେଉଁଠି ବି ଚନ୍ଦ୍ର କିରଣ ଆପଣଙ୍କର ପଡ଼ୁଛି ସେଇ ଜାଗାରେ ଆପଣ ଗୋଟେ ଧଳା ରଙ୍ଗର ବୋଟଲରେ, ପୂର୍ଣ୍ଣମୀ ପାଣି ବହୁତ ପାୱାରଫୁଲ୍, ଗୁଜୁରାତି ପକାଇକି ମଧ୍ୟ ଆପଣ ରଖିଦିଅନ୍ତୁ କୌଣସି ଖୋଲା ଜାଗାରେ, ଯେମିତି ଚନ୍ଦ୍ର କିରଣ ପଡ଼ିବ। ଯଦି ଗିନା ଦେହରେ ରଖି କୌଣସି ଜାଲି ଘୋଡ଼େଇ ପାରୁଛନ୍ତି, ପତଳା କପଡ଼ା ଧଳା ରଙ୍ଗର ଘୋଡ଼େଇ ଦେଇପାରୁଛନ୍ତି, ତେବେ ପାଣି ଉର୍ଜାବାନ ହେଉ। ଖୋଲାରେ ଯଦି ଆପଣଙ୍କର ଭଲ ଅଛି, କିଛି ଅଳିଆ ପଡ଼ିବନି, କିଛି ଅସନା ପଡ଼ିବାର ନାହିଁ, ଆପଣ ଖୋଲାରେ ରହିଲେ ବହୁତ ଭଲ। କିନ୍ତୁ ଖୋଲାରେ ଯଦି ଆପଣଙ୍କୁ କିଛି ପୋକ ଜୋକ ଏଇଭଳି କିଛି ଆପଣଙ୍କୁ ଲାଗୁଛି, ତେବେ ପତଳା କପଡ଼ା ତା ଉପରେ ଘୋଡ଼େଇକି ଆପଣ ରଖନ୍ତୁ। ନଚେତ୍ ଧଳା ରଙ୍ଗର ବୋଟଲ, କାଚ ବୋତଲ ହେଲେ ବହୁତ ଭଲ। ନଚେତ୍ ଆପଣ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଆମର ପାଣି ବୋଟଲ ଆସୁଛି, ଯଦି ଅଛି ସେଇଥିରେ ରଖନ୍ତୁ। କିନ୍ତୁ ପୂର୍ଣ୍ଣମୀ ପାଇଁ କମ୍ପଲସରି ଧଳା ବୋଟଲ, ଯେମିତି ଆମର ଟମାଟୋ ସସ୍ ଆସୁଛି କି ଆପଣଙ୍କର ଜାମ୍ ଜେଲି ଆସୁଛି, ସେଇ ବୋତଲ ମଧ୍ୟ ଖାଲି କରିକି ରଖନ୍ତୁ, ନହେଲେ କିଣିକି ରଖନ୍ତୁ। କାଚ ବୋତଲରେ ପୂର୍ଣ୍ଣମୀ ପାଣିକୁ କହିବେ, ଚନ୍ଦ୍ର କିରଣ ଦ୍ୱାରା ମା ମହାଲକ୍ଷ୍ମୀଙ୍କ ଏନର୍ଜି ଏ ପାଣି ବହୁତ ମାତ୍ରାରେ ଟାଣିଛି, ଏ ଜଳ ପବିତ୍ର ଜଳ, ଏ ଜଳ ଆଶୀର୍ବାଦର ଜଳ, ମୋ ଘରକୁ ସୁଖ ଶାନ୍ତି ଆସୁଛି, ସୌଭାଗ୍ୟ ଆସୁଛି, ମୋ ପିଲାମାନେ ଘରର ଲୋକ ହେଲ୍ଦି ହେଇଛନ୍ତି, ନିରୋଗ ହେଇଛନ୍ତି, ଏଇଭଳି କହିକି ପାଣିକୁ ପ୍ରଥମେ ହାତରେ ଧରି ଏଇଭଳି କହିବେ। ତାପରେ ଚାନ୍ଦ କିରଣରେ ଥୋଇଦେବେ। ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ କିନ୍ତୁ ପାଣିକୁ ଆପଣଙ୍କୁ ସକାଳୁ ଉଠେଇ ଆଣିବାକୁ ପଡ଼ିବ। ଆଣିକି ଆପଣ ପିଅନ୍ତୁ। ନିଜ ପାଇଁ କଲେ ନିଜ ପାଇଁ, ପିଲାଙ୍କୁ ଅଳ୍ପ ଅଳ୍ପ ପିଆନ୍ତୁ। ନଚେତ୍ ପିଲା ଆପଣ ମିଶି ଯେତେ ଜଣ ସେତେଟା ବୋଟଲ ଥୋଇ ଦେଇକି ତା ପରଦିନ ଢୋକେ ଢୋକେକି ସେ ଜଳ ପିଅନ୍ତୁ। କଣ୍ଟିନ୍ୟୁ ସବୁ ପୂର୍ଣ୍ଣମୀରେ ଲଗାତାର କିଛି ପୂର୍ଣ୍ଣମୀ କରନ୍ତୁ ଆପଣ, ରେଜଲ୍ଟ କ'ଣ ହେବ ମୋତେ କହିବେ। ଯାହାର ଦେହ ଖରାପ ହେଉଥିବ ନା, ତାକୁ ଭଲ ହେଇଯିବ। କାହାର ଚୁଟି ଝଡ଼ୁଛି, ଆପଣ ଏନର୍ଜି କରନ୍ତୁ, ମୋର ଚୁଟି ପୁରା ବହୁତ ଭଲ ହେଇଛି, ଚୁଟି ଗ୍ରୋଥ୍ ହେଉଛି, ଚୁଟି ଝଡ଼ିବା ବନ୍ଦ ହେଇଯାଇଛି, ଏଇଭଳି କହିକି ଥୁଅନ୍ତୁ। ମୋର ଜବ୍ ଲାଗିଯାଇଛି, ମୋର ଇଣ୍ଟରଭ୍ୟୁ ସକ୍ସେସ୍ ହେଇଯାଇଛି, ମୋ ଘରକୁ ଟଙ୍କା ସୁନା ଆସୁଛି। ଦେଖନ୍ତୁ କେଉଁଭଳି ମ୍ୟାଜିକାଲ୍ ପରିବର୍ତ୍ତନ ହେବ। ଆଜି ଆପଣଙ୍କୁ କହୁ କହୁ 3ଟା ଉପାୟ, ପ୍ରଥମେ ଲକ୍ଷ୍ମୀ ବୃଦ୍ଧି କେମିତି ଭିଜୁଆଲାଇଜେସନ୍ କରିବେ ମୁଁ ଆପଣଙ୍କୁ କହିଦେଇଛି। ଦ୍ୱିତୀୟରେ ଆପଣଙ୍କୁ ଗୁଜୁରାତିର ଉପାୟ କହିଲି, ମା ମହାଲକ୍ଷ୍ମୀଙ୍କୁ କେମିତି ଶାନ୍ତି ସୁଖ କରିବେ, ପୂର୍ଣ୍ଣମୀରେ ଜଳ କେମିତି ଏନର୍ଜାଇଜ୍ କରିବେ ସେଇ ଉପାୟ ବି କହିଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଅନ୍ୟମାନଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ ଏବଂ ଭରପୁର ମାତ୍ରା।